ପୋଖରୀରୁ ପଙ୍କ ଉଦ୍ଧାର ଓ ମରାମତି ନକରି ଟଙ୍କା ଉଠାଣର ଅଭିଯୋଗ, ଏପିଡି କଲେ ତଦନ୍ତ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଫୁଲବାରୀ ପଞ୍ଚାୟତରେ ହେଉଥିବା ଦୁର୍ନୀତି ଗୋଟେ ପରେ ଗୋଟେ ପଦାକୁ ଆସିଛି। ଗତବର୍ଷ ଫୁଲବାରୀ ପଞ୍ଚାୟତର ବିରସୁ ଗ୍ରାମରେ ନୂତନ ପୋଖରୀରୁ ପଙ୍କ ଉଦ୍ଧାର ଓ ମରାମତି ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। ଏମ୍ଜିଏନ୍ଆର୍ଜିଏଚ୍ରେ ହେବାକୁ ଥିବା ଏହି କାମ କରାନଯାଇଥିବାରୁ କେତେକ ୱାର୍ଡ ମେମ୍ବର ସନ୍ଦେହ କରିଥିଲେ। ଯାଞ୍ଚ କଲା ପରେ କାମ ନ ହୋଇଥିଲେ ମଧ୍ୟ ଟଙ୍କା ଉଠାଣ କରାଯାଇଥିବା ଜଣାପଡ଼ିଥିଲା। ଏହାପରେ ଗ୍ରାମବାସୀ ଗତ 16 ତାରିଖ ଦିନ ପିଡିଡିଆର୍ଡିଏଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଗତ ମାସ 20 ତାରିଖ ଏପିଡି ପୋଖରୀକୁ ଯାଇ ତଦନ୍ତ କରିଥିଲେ। ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଥିବାରୁ ୱାର୍ଡ ମେମ୍ବର ଓ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ସୋମବାର ଦିନ ଜଣାଇଛନ୍ତି। ପୋଖରୀରୁ ପଙ୍କ ଉଦ୍ଧାର ଓ ପାହାଚ ମରାମତି କାମ କରାଯାଇନଥିଲେ ମଧ୍ୟ ମାର୍ଚ୍ଚ 26 ଓ ଏପ୍ରିଲ 24 ତାରିଖ ଦିନ ଶ୍ରମିକ ଛୋଟୁବାଡ଼ା, ଉଷାପତିବାଡ଼ା, ଚମାର ଖଡ଼ିଆ, ଜନ ଖଡ଼ିଆଙ୍କ ସହିତ ଆଉ କେତେକ ଶ୍ରମିକଙ୍କ ନାଁରେ ଟଙ୍କା ଉଠାଣ କରାଯାଇଛି। ଏହି ଦୁର୍ନୀତିରେ ଗାଁ ସାଥୀଙ୍କ ସମ୍ପୃକ୍ତି ଅଭିଯୋଗ ହୋଇଥିଲା ବେଳେ ଜନପ୍ରତିନିଧି ଓ ସରକାରୀ କର୍ମଚାରୀଙ୍କ ଅଜ୍ଞାତରେ କିପରି କାମ ନକରି ଟଙ୍କା ଉଠାଣ ସମ୍ଭବ ପ୍ରଶ୍ନ ଉଠିଛି। ପଞ୍ଚାୟତରେ ବିଭିନ୍ନ ଦୁର୍ନୀତି ହେଉଥିବାର ଅଭିଯୋଗ ହେଉଥିଲେ ମଧ୍ୟ ପ୍ରଶାସନ ନିରବଦ୍ରଷ୍ଟା ସାଜିଥିବାରୁ ପଞ୍ଚାୟତର ଦୁର୍ନୀତିରେ ଉବୁଡୁବୁ ହୋଇଛି। ପ୍ରଶାସନ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଗ୍ରାମବାସୀ ଅଦାଲତର ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି। ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ଖବର, ଗ୍ରାମାଞ୍ଚଳ ଖବର। ମୋର ନାମ ସୁରେନ୍ଦ୍ର କିଷାନ, ଗ୍ରାମ ବିରସୁ। ମୁଁ ଜାଣିବାକୁ ପାଇଲି ଯେ ଆମ ଗ୍ରାମର ନୂତନ ପୋଖରୀ ପଙ୍କ ଉଦ୍ଧାର ପାଇଁ ଆଉ ଆମର ପାଉଚ ମରାମତି ପାଇଁ ଟଙ୍କା ଆସିଅଛି, କିନ୍ତୁ ସେ ଟଙ୍କାରେ ଆଜି ପର୍ଯ୍ୟନ୍ତ କାମ ହୋଇନାହିଁ। ହେଲେ ଏ ଟଙ୍କା ଉଠାଣ ହୋଇଅଛି, ଆମେ ଶ୍ରମିକମାନଙ୍କର କମ୍ପ୍ୟୁଟର କପିରେ ବାହାର କରିବା ଦ୍ୱାରା ଜଣାପଡ଼ିଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ସେଇ ପୋଖରୀର କାମ କାହିଁକି ହେଲା ନାହିଁ? ଏପରି ଦୁର୍ନୀତି କାହିଁକି ହେଉଛି? ଆଉ ଦେଖିବାକୁ ପାଉଛୁ ଯେ ବହୁତ ବର୍ଷ ହେଲାଣି, 3 ବର୍ଷ ଖଣ୍ଡେ ହେଲାଣି, ଆମ ଗାଁରେ ଏମିତି ଦୁର୍ନୀତିମୂଳକ କାମ ଗୁଡ଼ାକ ଚାଲୁଛି, ଯଦ୍ୱାରା କି ଆମ ଗ୍ରାମବାସୀ ଅସନ୍ତୁଷ୍ଟ ଅଟୁ ଆଉ ଆମର ଗ୍ରାମର କିଛି ଉନ୍ନତିମୂଳକ କାମ ହୋଇପାରୁନାହିଁ। ଆଉ ଏହାର ଉଚିତ ବିଚାର ପାଇଁ ଆମେ ଆମର ମାନେ ପଞ୍ଚାୟତ ସ୍ତରୀୟ କିମ୍ବା ଆମର ବ୍ଲକ ସ୍ତରୀୟ ସମସ୍ତଙ୍କୁ ଆମେ ଜଣାଇବାକୁ ଚାହୁଁ ଯେ ଏହାର ତଦନ୍ତ ହଉ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହଉ।